ଜନ୍ମ ବେଦୀରେ ସରିଲା ଲୀଳାଖେଳା। ଆଡ଼ପ ମଣ୍ଡପରୁ ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିରକୁ ବାହୁଡ଼ିଲେ ଦାରୁବ୍ରହ୍ମ। ଏହି ସମୟରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଜମିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। କାଳିଆର ଚକା ଆଖିରେ ଆଖି ମିଶାଇ ଭକ୍ତିର ଅର୍ଘ୍ୟ ଅର୍ପଣ କରିଥିଲେ ଭକ୍ତ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦ୍ଦିଗ। କାଳିଆ ସାଆନ୍ତଙ୍କୁ ଶ୍ରୀମନ୍ଦିର ପାଛୋଟି ନେବାକୁ ବିଭିନ୍ନ ବେଶରେ ଆସି ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ ଭକ୍ତ। ପ୍ରଶାସନ ଓ ସେବାୟତଙ୍କ ତତ୍ପରତା ଯୋଗୁଁ ନିର୍ଦ୍ଧାରିତ ସମୟରେ ସୁରୁଖୁରୁରେ ସରିଛି ନୀତିକାନ୍ତି। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ତିନି ଠାକୁର। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ରଥରେ ବିରାଜିତ ହୋଇଥିଲେ। ଟାହିଆ ସହ ମହାପ୍ରଭୁଙ୍କ ଝୁଲି ଝୁଲି ଆସିବାର ଏହି ଦୃଶ୍ୟ ଦେଖିବା ପରେ ବଢ଼ୁଥିଲା ଶ୍ରଦ୍ଧାଳୁଙ୍କ ହୃତ୍ସ୍ପନ୍ଦନ। ଘଣ୍ଟ ଘଣ୍ଟାର ନାଦରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ଶ୍ରୀକ୍ଷେତ୍ର। ସବୁଠି ଶୁଭୁଥିଲା ଜୟ ଜଗନ୍ନାଥ ଧ୍ୱନି। ତିନି ରଥରେ ବିରାଜିତ ଶ୍ରୀ ବିଗ୍ରହଙ୍କ ସେବା ପାଇଁ ପହଞ୍ଚିଥିଲେ ଆଦ୍ୟ ସେବକ ଗଜପତି ମହାରାଜ। ରଥ ଉପରେ ଛେରା ପହଁରା ପାଇଁ ସୁସଜ୍ଜିତ ପାଲିଙ୍କି ତାମଜାନରେ ଆସିଥିଲେ। ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ସୁନା ଖଡ଼ିକାରେ ତିନି ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜ ଦିବ୍ୟ ସିଂହଦେବ। ଏହି ନୀତି ପରେ ଚାରମାଳ ଖୋଲାଯିବା ସହ ରଥରେ ଘୋଡ଼ା ଯଚାଯାଇଥିଲା। ପାହୁଡ଼ା ଯାତ୍ରା ପାଇଁ ନିର୍ଦ୍ଧାରିତ ସମୟରେ ହୋଇଛି ସମସ୍ତ ନୀତି। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜକୁ ଟାଣିଥିଲେ ଭକ୍ତ। ପରେ ଗଡ଼ିଥିଲା ଯୋଗମାୟା ମା ସୁଭଦ୍ରାଙ୍କ ଦର୍ପଦଳନ। ଶେଷରେ ଘୋର ଘର ଘର ନାଦ କରି ଗଡ଼ିଥିଲା ନନ୍ଦିଘୋଷ। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଥିଲେ କାଳିଆ ଠାକୁର। ଜଗବନ୍ଧୁ ଜଗନ୍ନାଥଙ୍କ ରଥ ଦୌଡ଼ିକୁ ଟାଣିଥିଲେ ଭକ୍ତ। ଭଗବାନ ଓ ଭକ୍ତଙ୍କ ଏହି ଅପୂର୍ବ ମିଳନର ଦୃଶ୍ୟ ଦେଖି ବିମୋହିତ ହୋଇଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।